ଚ୍ୟାନେଲ ଆଜିକୁ ଗୋଟେ ନୂଆ ବିଷୟ ପଢ଼ିବା ଅର୍ଥୋଗ୍ରାଫି। ଅର୍ଥୋଗ୍ରାଫିକୁ କହନ୍ତି ଓଡ଼ିଆରେ ବର୍ଣ୍ଣ ପ୍ରକରଣ। ତ ବର୍ଣ୍ଣ ବିଷୟରେ ଆଜି ଆମେ ପଢ଼ିବା। ତ ଇଂଲିଶ ଭାଷାରେ 26 ଲେଟର ବା ଅକ୍ଷର ଅଛି, ଇଂରାଜୀ ଭାଷାରେ ଟୋଟାଲ 26 ଲେଟର ବା ଅକ୍ଷର ଅଛି। ଏମାନଙ୍କର ସମଷ୍ଟିକୁ ଆମେ ଆଲଫାବେଟ୍ ବା ବର୍ଣ୍ଣମାଳା କହିବା। ଏଇଗୁଡ଼ା ହେଉଛି, ୟା ଭିତରୁ ଦୁଇଟା ଜିନିଷ ଆମେ ପାଇବା, ଗୋଟେ ହେଉଛି ଲେଟର ଆଉ ଗୋଟେ ଆଲଫାବେଟ। ତେଣୁ ଏଇ ଯେଉଁ ଅର୍ଥୋଗ୍ରାଫିକୁ ଇଏ ଦୁଇ ପ୍ରକାରର, ଗୋଟେ ହେଉଛି ଅକ୍ଷର ବା ଲେଟର ଆଉ ଗୋଟେ ଆଲଫାବେଟ ବା ବର୍ଣ୍ଣମାଳା। ଚାଲନ୍ତୁ ଫାଷ୍ଟ ପଢ଼ିବା ଲେଟର ବା ଅକ୍ଷର ବିଷୟରେ। ଫାଷ୍ଟ ପଢ଼ିବା ଅକ୍ଷର ବିଷୟରେ, ଅକ୍ଷର ପରେ ପଢ଼ିବା ଆମେ ଆଲଫାବେଟ ବା ବର୍ଣ୍ଣମାଳା। ତ ଅକ୍ଷର ବା ଲେଟର ହେଉଛି ଦୁଇ ପ୍ରକାରର, ଗୋଟେ କ୍ୟାପିଟାଲ ଲେଟର ଆଉ ଗୋଟେ ସ୍ମଲ୍ ଲେଟର। ମାନେ କ୍ୟାପିଟାଲ ମାନେ ବଡ଼ ଅକ୍ଷର, ସ୍ମଲ୍ ଲେଟର ମାନେ ସାନ ଅକ୍ଷର। ଇଂରାଜୀରେ ବଡ଼ ABCDରୁ ଜେଡ଼ ପର୍ଯ୍ୟନ୍ତ ଲେଖିବା କହିବା କ୍ୟାପିଟାଲ ଲେଟର, ସାନ ABCDରୁ ଜେଡ଼ ପର୍ଯ୍ୟନ୍ତ ଲେଖିବା କହିବା ସ୍ମଲ୍ ବା ସାନ ଅକ୍ଷର। ବର୍ତ୍ତମାନ କ୍ୟାପିଟାଲ ଲେଟରର ବ୍ୟବହାର ଆମେ ବର୍ତ୍ତମାନ ପଢ଼ିବା। ଏଇ କ୍ୟାପିଟାଲ ଲେଟରକୁ ଇଂରାଜୀରେ ବିଭିନ୍ନ ମାନେ ବ୍ୟବହାର କରିବାର ତା'ର ବିଭିନ୍ନ ପ୍ରଣାଳୀ ବା ବିଭିନ୍ନ ପ୍ରସେସ୍ ଅଛି। ଫାଷ୍ଟ ପଏଣ୍ଟରେ ମୁଁ କହିଲି ଏଠି ଯେ ବ୍ୟକ୍ତିର ନାମର ମୂଳ ଅକ୍ଷର, ମାନେ ବ୍ୟକ୍ତିର ନାମର ପ୍ରଥମ ଅକ୍ଷର ଏବଂ ସ୍ଥାନ ବା ଜାଗାର ବା ପ୍ଲେସ୍ର ନାମର ପ୍ରଥମ ଅକ୍ଷରରେ କ୍ୟାପିଟାଲ ଲେଟର ହୁଏ। ଯେମିତି ଦେଲି ମହେନ୍ଦ୍ର ବା ରବି ବା ମାନସ, ଏସବୁ ବ୍ୟକ୍ତିର ନାମରେ ଦେଖନ୍ତୁ ପ୍ରଥମ ଅକ୍ଷରକୁ ମୁଁ ଲେଖାହେଇଛି କ'ଣ ନା କ୍ୟାପିଟାଲରେ। ତାପରେ କହିଲି ମୁଁ ସ୍ଥାନ, ତ ସ୍ଥାନରେ ମଧ୍ୟ ପ୍ରଥମ ଅକ୍ଷରରେ ସବୁ ହେବ ବଡ଼। ଦେଖନ୍ତୁ ମୁମ୍ବାଇର ଏମ୍ ପ୍ରଥମେ ବଡ଼, ଦିଲ୍ଲୀର ପ୍ରଥମେ ଡି ବଡ଼, ପୁରୀର ପ୍ରଥମେ ପି ବଡ଼। କମ୍ପ୍ଲିଟ୍। ନେକ୍ସଟ ପଢ଼ିବା ରୁଲ୍ ନମ୍ବର ଟୁ। ଟୁର କହିଛି ବାକ୍ୟର ମୂଳ ଅକ୍ଷର ବା ଫାଷ୍ଟ ଲେଟର, ମୂଳ ମାନେ ଫାଷ୍ଟ। ତ ଗୋଟିଏ ବାକ୍ୟର ପ୍ରଥମ ଲେଟର ବା ମୂଳ ଅକ୍ଷର ସବୁବେଳେ କ୍ୟାପିଟାଲ ବା ବଡ଼ ଅକ୍ଷର ହୁଏ। ଏକ୍ଜାମ୍ପଲ୍ ଦେଇ ଦେଖୁଛି ମାଇ ଫାଦର୍ ଇଜ୍ ଏ ଟିଚର୍, ତ ଏ ବାକ୍ୟରେ ପ୍ରଥମ ଲେଟର କିଏ ଅଛି ନା ମାଇରେ ଅଛି ଏମ୍, ଏଠି ଅଛି ୱାଇ, ଏଠି ଅଛି ଆଇ। ତ ଗୋଟିଏ ବାକ୍ୟର ପ୍ରଥମ ଅକ୍ଷର ବା ମୂଳ ଅକ୍ଷର ସବୁବେଳେ ବଡ଼ ହେବ। କ୍ଲିଅର। ନେକ୍ସଟ କହିଛି ଆଇ ବା ମୁଁ ଶବ୍ଦଟି ବାକ୍ୟର ଯେଉଁଠି ରହିଲେ ବି କ୍ୟାପିଟାଲ ହେବ, ବଡ଼ ହେବ। ମହେଶ ଆଣ୍ଡ ଆଇ, ତ ଆଇ ଏଠି ମଝିରେ ଅଛି କିନ୍ତୁ ଆଇ ଦେଖନ୍ତୁ ବଡ଼ ହୋଇଛି। ୟୁ ନୋ ଦ୍ୟାଟ୍ ଆଇ ଏମ୍ ଏ ସିଙ୍ଗର, ଏଠି ଦେଖନ୍ତୁ ଆଇ ବଡ଼ ରହିଛି। ତ ଆଇ ବାକ୍ୟରେ ଯେଉଁଠାରେ ରହିଲେ ବି ଆଇ ଗୋଟେ ଶବ୍ଦ ସବୁବେଳେ ବଡ଼ ବା କ୍ୟାପିଟାଲ ଅକ୍ଷର ହେବ। ନେକ୍ସଟ ପଢ଼ିବା ରୁଲ୍ ନମ୍ବର ଥ୍ରୀରେ କହିଛି ସମସ୍ତ ଟାଇଟେଲର ପ୍ରତ୍ୟେକ ପଦର ମୂଳ ଅକ୍ଷର କ୍ୟାପିଟାଲ ହୁଏ। ସମସ୍ତ ଟାଇଟେଲର ପ୍ରଥମ ପଦ, ଯେ ଦ୍ୟ ଏଲିଫେଣ୍ଟ ବା ମାଇ ମଦର। ଯଦି ମୁଁ ଗୋଟେ ଏସ୍ ଏଲ୍ ଲେଖିବି ମାଇ ଦି ଏଲିଫେଣ୍ଟ ବିଷୟରେ କି ମାଇ ମଦର ବିଷୟରେ, ତ ଏଇ ଟାଇଟେଲର ପ୍ରଥମ ଅକ୍ଷର ଏଠି ଟିରେ ବଡ଼ ହେଲା, ଏଠି ବି ଇରେ ବଡ଼ ହେଲା, ଏଠି ଏମ୍ରେ ବଡ଼ ହେଲା, ଏଠି ବି ଏମ୍ରେ ବଡ଼ ହେଲା। ତ ପ୍ରତ୍ୟେକ ବା ସମସ୍ତ ଟାଇଟେଲର ପ୍ରତି ପଦର ମୂଳ ଅକ୍ଷର କ୍ୟାପିଟାଲ ହେବ। ନେକ୍ସଟ ପଢ଼ିବା ଦିନ ମାସ ନଦୀ ସମୁଦ୍ର ହ୍ରଦ ଗ୍ରାମ ସହର ପର୍ବପର୍ବାଣି ବହି ମନ୍ଦିର ଖବରକାଗଜ ରେଳଗାଡ଼ି ଜାହାଜ ଏବଂ ଈଶ୍ୱରଙ୍କ ନାମର ପ୍ରଥମ ଅକ୍ଷର କ୍ୟାପିଟାଲ ହୁଏ। ମୁଁ ଦେଇଛି ଧନ୍ୟ, ଦିନର ଦେଇଛି ସଣ୍ଡେ, ମାସର ଦେଇଛି ଜାନୁଆରୀ, ନଦୀରେ ଦେଇଛି ମହାନଦୀ, ସମୁଦ୍ରରେ ଦେଇଛି ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର, ହ୍ରଦରେ ଦେଇଛି ଗୋଟେ ହ୍ରଦ ମାନେ ଗୋଟେ ହ୍ରଦର ନାମ ଚିଲିକା ଦେଇଛି, ଗ୍ରାମର ନାମ ଦେଇଛି ବାଲିଆ, ସହରର ନାମ ଦେଇଛି କଟକ କି ପର୍ବପର୍ବାଣି, ମୁଁ ଯାହା ବି ଲେଖେ ଦେଖନ୍ତୁ ସବୁଥିରେ ପ୍ରଥମ ଅକ୍ଷର ଦେଖନ୍ତୁ ବଡ଼ ଲେଖା ହେଇଛି, ସବୁଥିରେ ଦେଖନ୍ତୁ ପ୍ରଥମ ଅକ୍ଷର ବଡ଼ ରହିବ। କମ୍ପ୍ଲିଟ୍। ଚିଠି ପତ୍ରରେ ସମ୍ବୋଧନର ପ୍ରଥମ ଅକ୍ଷର କ୍ୟାପିଟାଲ ହେବ, ବଡ଼ ହେବ। ଯେତେବେଳେ କୌଣସି ଚିଠି ବା କୌଣସି ଆପ୍ଲିକେସନ୍ ଲେଖିବା, ଯେତେବେଳେ ଜଣଙ୍କୁ ସମ୍ବୋଧନ କରିବା, ତା'ର ପ୍ରଥମ ଅକ୍ଷର କ୍ୟାପିଟାଲ ହେବ। ମୁଁ ଲେଖିବି ଡିଅର ରବି, ତ ରବିକୁ ଚିଠି ଲେଖିଲେ ଆମେ ଡିଅର ଲେଖୁ, ତ ପ୍ରଥମେ ଦେଖନ୍ତୁ ଡି ଏଠି ବଡ଼ ଅଛି, ବଡ଼ ଅଛି ଡି। ତା'ପରେ ଲେଖିବି ଧର ଲେଖିବି ଟୁ ଦି ଭିଡ଼ିଓ, ତ ଫାଷ୍ଟ ଟୁଟା ଆମେ ବଡ଼ କରୁ। ମୁଁ ଲେଖିବି ଦି ହେଡ଼ମାଷ୍ଟର, ତ ଫାଷ୍ଟ ଏଠି ଟିଟା କ'ଣ ରହିଛି ନା ବଡ଼ ରହିଛି। କମ୍ପ୍ଲିଟ୍। ନେକ୍ସଟ ପଢ଼ିବା ରୁଲ୍ ନମ୍ବର ଛଅରେ ଯେ ବ୍ୟକ୍ତିଙ୍କର ସମ୍ବୋଧନର ପ୍ରଥମ ଅକ୍ଷର ଯେଉଁ ଟାଇଟେଲ ରୁହେ ସେଇଟା ସବୁବେଳେ କ୍ୟାପିଟାଲ ବା ବଡ଼ ହୁଏ। ମୁଁ କହିମି ମିଷ୍ଟର ଦାସ କି ମିସେସ୍ ମହାନ୍ତି, ତ ଏଇ ଯେଉଁ ବ୍ୟକ୍ତିଙ୍କର ପ୍ରଥମ ଯେଉଁ ଟାଇଟେଲର ପ୍ରଥମ ସମ୍ବୋଧନ କରାହେଉଛି ଟାଇଟେଲ ହେଉଛି ମିଷ୍ଟର, ତ ମିଷ୍ଟରରେ ଏମ୍ ବଡ଼ ରହିଲା, ଏଠି ମିସେସ୍ରେ ଏମ୍ଟା ବଡ଼ ରହିଲା। ତା'ପରେ କହିଲା ଉଦ୍ଧୃତ ବାକ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ ହୁଏ। ଉଦ୍ଧୃତ ମାନେ ଏ ଯେଉଁ ଇନଭର୍ଟେଡ୍ କମା, ୟା ଭିତରେ ଯେଉଁ ପ୍ରଥମ ୟା ଭିତରେ ଯେଉଁ ସେଣ୍ଟେନ୍ସଟା ରହିବ, ସେଣ୍ଟେନ୍ସର ପ୍ରଥମ ଅକ୍ଷରଟା ରହିବ କ'ଣ ନା ବଡ଼। କମ୍ପ୍ଲିଟ୍। ଏବେ ପଢ଼ିବା
ଆଲଫାବେଟ୍ ବା ବର୍ଣ୍ଣମାଳା ବିଷୟରେ, ଇଂରାଜୀରେ ଆଲଫାବେଟ୍ ବା ବର୍ଣ୍ଣମାଳା 26 ଅଛି, ଯେଉଁଟାକି ଆମେ ଏ ରୁ ଜେଡ୍ କହିଥାଉ। ତ ଏ ଆଲଫାବେଟ୍ ବା ବର୍ଣ୍ଣମାଳା 2 ପ୍ରକାର, ଗୋଟେ କନସୋନେଣ୍ଟ ତାକୁ ଏ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଭାୱେଲ୍ ବା ସ୍ୱର ବର୍ଣ୍ଣ। ଟୋଟାଲ 26ଟାରୁ 5ଟି ହେଉଛି ଭାୱେଲ୍ ଏ ଇ ଆଇ ଓ ୟୁ, ଆଉ ଯେଉଁ 21ଟା ରହିଲା ସେ ଯେଉଁ ବି ସି ଡି ଏଫ୍ ପାଖରୁ ଆରମ୍ଭ କରିକି ଜେଡ୍ ପର୍ଯ୍ୟନ୍ତ, ଏଇ 5ଟା ବ୍ୟତୀତ ଆଉ ଯେଉଁ 21ଟା ରହିଲା ୟାକୁ କହିବା କନସୋନେଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। କମ୍ପ୍ଲିଟ୍। ବର୍ତ୍ତମାନ ଏଇ ଆଲଫାବେଟ୍ ବା ବର୍ଣ୍ଣମାଳାରେ ବ୍ୟବହାର ପଢ଼ିବା, ଯେମିତି ଏଠି ଅକ୍ଷର ବା ଲେଟର୍ରେ ବ୍ୟବହାର ପଢ଼ିକି ହେଲେ, ବର୍ତ୍ତମାନ ସେଇ ଆଲଫାବେଟ୍ ବା ବର୍ଣ୍ଣମାଳାରେ ବ୍ୟବହାର ପଢ଼ିବା। ଫାର୍ଷ୍ଟ ପଏଣ୍ଟରେ ଲେଖିଛି ଡବ୍ଲ୍ୟୁ ଏବଂ ୱାଇ ଅକ୍ଷର ପଦର ପ୍ରଥମରେ ରହିଥିଲେ କନସୋନେଣ୍ଟ ହୁଏ, ଏବଂ କିନ୍ତୁ ସେ ପଦ ମଝିରେ ଯଦି ମଝି ବା ଶେଷରେ ରହିଥିଲେ ଭାୱେଲ୍ ହୁଏ। ଯଦି ଡବ୍ଲ୍ୟୁ ଆଉ ୱାଇ ଗୋଟିଏ ପଦର ପ୍ରଥମରେ ଥିବ ତେବେ ସେଠି କନସୋନେଣ୍ଟ ସାଉଣ୍ଡ ଉଚ୍ଚାରଣ ହେବ। ଦେଖନ୍ତୁ ମୁଁ ଦେଇଛି ୱେଲ୍ ଆଉ ୟର୍ ଦୁଇଟା ପଦ ଦେଇଛି, ଦୁଇଟା ପଦର ଡବ୍ଲ୍ୟୁ ଆଉ ଆଉ ୱାଇଟା କେଉଁଠି ଅଛି ନା ପ୍ରଥମରେ ଅଛି। ଦେଖନ୍ତୁ ଡବ୍ଲ୍ୟୁ ଆଉ ୱାଇ ଏଠି କେମିତି ସାଉଣ୍ଡ ହେଉଛି ଲେଖିଛି ମାନେ କନସୋନେଣ୍ଟ ଦେଖିବା। ତ ୱେଲ୍ ୱେ ଏଠି ବ ସାଉଣ୍ଡ ହେଉଛୁ, ୱେଲ୍ ୱେଲ୍ ବ ସାଉଣ୍ଡ ହେଉଛୁ। ଏଠି କହୁଛୁ ୟର୍ ୟ ମାନେ ୱାଇ ସାଉଣ୍ଡ ହେଉଛୁ। ତ ଏଇ ଯେଉଁ ବ ବା ୟ ଏସବୁ ୱାଇ ସବୁ କ'ଣ ଏଇଟା ସବୁ, ଏଇଟା ସବୁ ଭାୱେଲ୍ କି ନା? ତ ଏଠି ଉଚ୍ଚାରଣ ହେଉଛି କେମିତିକା ନା ୱାଇ ଆଉ ଡବ୍ଲ୍ୟୁ ଏଠାରେ କନସୋନେଣ୍ଟ ସାଉଣ୍ଡ ଭଳିଆ ଉଚ୍ଚାରଣ ହେଉଛି। ଆଉ ଗୋଟେ ଦେଖନ୍ତୁ ଲେଖିଛି ଯେ ଯଦି ପଦ ମଝିରେ ବା ଶେଷରେ ଯଦି ଏଇ ଡବ୍ଲ୍ୟୁ ୱାଇ ଥିବ ତେବେ ସେଠି ଭାୱେଲ୍ ଉଚ୍ଚାରଣ ହେବ। ତ ଦେଖନ୍ତୁ ଦୁଇଟା ଅଛି ଡେ ଆଉ ର, ଏଠି ୱାଇଟା ଶେଷରେ ଅଛି, ଏଠି ବି ଡବ୍ଲ୍ୟୁଟା ଶେଷରେ ଅଛି। ଏଠି ଦେଖିବା କେମିତିକା ଉଚ୍ଚାରଣ ହେଉଛି, ଡେ ଏ ସାଉଣ୍ଡ, ଏଠି ସାଉଣ୍ଡ କ'ଣ ଉଚ୍ଚାରଣ ହେଉଛୁ ନା ଏ ଏ ସେଠି ତ ଅଛି ଏ ଭାୱେଲ୍ରେ, ଏଠି ଉଚ୍ଚାରଣ ହେଉଛୁ ର ଓ ସାଉଣ୍ଡ ହେଉଛୁ, ତ ଏଠି ବି ତ ଓ ଅଛି, ତେଣୁ ଭାୱେଲ୍ ତେଣୁ ଏଇ ଯେଉଁ ଡବ୍ଲ୍ୟୁ ୱାଇ ବାକ୍ୟ ଶେଷରେ ବା ଗୋଟେ ୱାର୍ଡ଼ ଶେଷରେ ବା ମଝିରେ ଥିଲେ ସେଠି ଭାୱେଲ୍ ସାଉଣ୍ଡ ଉଚ୍ଚାରଣ ହେବ, ଏବଂ ସେ ଡବ୍ଲ୍ୟୁ ୱାଇ ଯଦି ବା ଗୋଟେ ଶବ୍ଦର ପ୍ରଥମରେ ଥିବ ତ ସେଠି କନସୋନେଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଭଳିଆ ସାଉଣ୍ଡ ଉଚ୍ଚାରଣ ହେବ। ନେକ୍ସଟ ପଢ଼ିବା ରୋଲ୍ ନମ୍ବର 2, ଗୋଟିଏ ପଦ ଯଦି ଭାୱେଲ୍ରୁ ଆରମ୍ଭ ହୁଏ ତେବେ ସେଠି ଏନ୍ ବସେ, ଗୋଟିଏ ପଦ ବା ୱାର୍ଡ଼ ଯଦି ଗୋଟିଏ କନସୋନେଣ୍ଟରୁ ଆରମ୍ଭ ହୁଏ ତେବେ ସେଠି ଏ ବସେ। ମୁଁ ଦେଇଛି ଡେସ୍ ଆପଲ୍ ଡେସ୍ କାଓ, ତ ଏଠି ଏହି ପଦରେ ଆଗେ ଅଛି କିଏ ନା ଏ ଅଛି, ଏ ପଦରେ ଆଗେ କିଏ ଅଛି ନା ସି ଅଛି, ତେଣୁ ଏଟା ହେଉଛି ଭାୱେଲ୍ ତେଣୁ ତା ପୂର୍ବରୁ ବସିଲା ଏନ୍, ସିଟା ହେଉଛି କନସୋନେଣ୍ଟ ତେଣୁ ତା ପୂର୍ବରୁ ବସିଲା ଏ, ଜାଣିଥିବେ ଏଇଟା। ଏଠି ସେଭଳିଆ ଅମ୍ବ୍ରେଲା ଦେଇଛି, ଅମ୍ବ୍ରେଲାର ଆଗେ କିଏ ହେଉଛି ନା ୟୁ, ୟୁଟା କିଏ ନା ଭାୱେଲ୍ ତେଣୁ ତା ପୂର୍ବରୁ ଆସିଲା ଏନ୍। କମ୍ପ୍ଲିଟ୍। ନେକ୍ସଟ କହିଛି ଗୋଟିଏ ପଦରେ ଭାୱେଲ୍ଟି ଯଦି କନସୋନେଣ୍ଟ ପରି ଉଚ୍ଚାରଣ ହେଉଥିବ ତେବେ ଭାୱେଲ୍ ପୂର୍ବରୁ ଏନ୍ଟା ନ ବସିକି ସେଠି ଏ ବସିବ। ଆମେ ବର୍ତ୍ତମାନ ପଢ଼ିକି ହେଲେ ଯଦି ଭାୱେଲ୍ ଥିବ ତେବେ ତା ପୂର୍ବରୁ ଏନ୍ ବସିବ, ଏଠି ବର୍ତ୍ତମାନ ପଢ଼ିବା ସେଇ ଭାୱେଲ୍ ଥିବ କିନ୍ତୁ ଯଦି ସେଇ ଭାୱଲ୍ଟା ଉଚ୍ଚାରଣ ହେଉଥିବ କନସୋନେଣ୍ଟ ପରି ତେବେ ସେଠି ଏନ୍ ନ ବସି ଏ ବସିବ। ମୁଁ କହିଛି ଡେସ୍ ୟୁନିଫର୍ମ, ଏଇ ପଦର ଆଗେ ଅଛି ୟୁ ତେଣୁ ଭାୱେଲ୍, ଏଠି ଯେମିତି ଅମ୍ବ୍ରେଲାରୁ ଏନ୍ ବସେଇଲେ ଏଠି ତାହେଲେ କ'ଣ ବସେଇବା, ଏନ୍ ବସେଇବା କି ନା? ଏଠି ୟୁ ଥିଲା ତ ଆମେ ଏଠି ଉଚ୍ଚାରଣ କେମିତି ହେଉଥିଲୁ ନା ଅମ୍ବ୍ରେଲା ଓ ସାଉଣ୍ଡ ଆସୁଥିଲା, ତେଣୁ ଓଟା ତ ଏ ଭିତରେ ଯାଉଛି ନା ଭାୱେଲ୍, କିନ୍ତୁ ଏଠି ୟୁନିଫର୍ମ ଆସୁଛୁ ୟୁ ୟୁ ମାନେ ୱାଇ ସାଉଣ୍ଡ ଆସୁଛୁ, ତ ୱାଇ ତ ଗୋଟେ କନସୋନେଣ୍ଟ ନା, ତେଣୁ ଏଠି ବସିବ ଏ ବସିବ। ଏଠି ସେଭଳିଆ ୟୁନିଭର୍ସିଟି ୟୁ, ଏଠି ବି ୱାଇ ସାଉଣ୍ଡ ଆସୁଛୁ ତେଣୁ ଏଠି ବି ବସିବ ଏ ୟୁନିଭର୍ସିଟି। ଏଠି ଅଛି ଇ ତ ଏ ଇ ଆଇ ଓ ୟୁ, ତ ଏଗୁଡ଼ା ସବୁ ଆମେ ଜାଣିଛେ ଭାୱେଲ୍ ତେଣୁ ତା ପୂର୍ବରୁ ଆମେ ଏନ୍ ବସେଇଦେବା, କିନ୍ତୁ ଏଠି ଦେଖିବା କେମିତିକା ପ୍ରୋନାଉନ୍ସିଏସନ୍ କେମିତିକା ହେଉଛି, କେମିତି ଉଚ୍ଚାରଣ ହେଉଛି। ଏଠି ଅଛି ୟୁରୋପିଅନ୍ ୟୁ, ଏଠି ବି ୱାଇ ସାଉଣ୍ଡ ଆସୁଛୁ ତେଣୁ ଏଠି ହେବ ଏ। କମ୍ପ୍ଲିଟ୍। ନେକ୍ସଟ ପଢ଼ିବା ଡବ୍ଲ୍ୟୁ ଏ ପରି ଉଚ୍ଚାରଣରେ ଆରମ୍ଭ ହେଉଥିବା ପଦ ପୂର୍ବରୁ ଏ ବସେ, ଗୋଟିଏ ୱାର୍ଡ଼ ଗୋଟିଏ ପଦ ଯଦି ଯେତେବେଳେ ତାକୁ ପଢ଼ିବା ଯଦି ସିଏ ଡବ୍ଲ୍ୟୁ ଏ ପରି ଯଦି ଉଚ୍ଚାରଣ ହୁଏ ତେବେ ସେଠି ଆମେ ଏନ୍ ନ ବସେଇ ଏ ବସେଇବା। ତ ଡେସ୍ ୱା ନାଇଟ୍, ଏଠି ଆଗେ କିଏ ଅଛି ନା ଓ ଅଛି, ଭାୱେଲ୍ ଅଛି କିନ୍ତୁ ଏଠି ସାଉଣ୍ଡ ହେଉଛୁ ୱା ମାନେ ଓ ଫଳା ସାଉଣ୍ଡ ହେଉଛି, ଓଟା କ'ଣ ନା କନସୋନେଣ୍ଟ ତେଣୁ ଏ ବସିବ। ୱାନ୍ ରୁପି ନୋଟ୍ ୱା, ଏଠି ଓ ଅଛି କିନ୍ତୁ ସାଉଣ୍ଡ ଉଚ୍ଚାରଣ ହେଉଛି କ'ଣ ନା ଓ, ତ ସେଇ ଓ ଉଚ୍ଚାରଣ ଯଦି ହେଉଥିବ ସେଠି ବସିବ ଏ ସାଉଣ୍ଡ। କମ୍ପ୍ଲିଟ୍। ନେକ୍ସଟ ପଢ଼ିବା କେତେକ ପଦ କନସୋନେଣ୍ଟରୁ ଆରମ୍ଭ ହୋଇ ମଧ୍ୟ ସେମାନଙ୍କ ପୂର୍ବରୁ ଏନ୍ ବସିଥାଏ, କାରଣ ଏମାନଙ୍କ ଉଚ୍ଚାରଣ ଭାୱେଲ୍ ପରି ହୋଇଥାଏ। ଗୋଟେ ୱାର୍ଡ଼ ଦେଇଛି ଆୱାର, ଏଠି ଦେଇଛି ଅନେଷ୍ଟ ମ୍ୟାନ୍, ତ ଆୱାରର ଗୋଟେ ପଦର ପ୍ରଥମେ କିଏ ଅଛି ନା ଏଜ୍ ଅଛି, ତ ଏଜ୍ଟା କନସୋନେଣ୍ଟ ତାକୁ ପଢ଼ୁଛେ କେମିତିକା,
ହାୱାର ପଢ଼ୁଛୁ କି ନା ଆୱାର ପଢ଼ୁଛେ, ଏଠି ଏ ସାଉଣ୍ଡ ଉଚ୍ଚାରଣୁଛୁ ଆ ସାଉଣ୍ଡ ଆୱାର, ତେଣୁ ଏଠି ଏନ୍ ବସିବ। ଏଠି ବି ଅନେଷ୍ଟ ପଢ଼ୁଛେ, ହନେଷ୍ଟ ପଢ଼ୁନି ଅନେଷ୍ଟ, ତେଣୁ ଏଠି ଏନ୍ ଉଚ୍ଚାରଣ ହେଉଛି। ଏଠି ଅ ଉଚ୍ଚାରଣ ହେଉଛି, ଅ ମାନେ ଏ ଉଚ୍ଚାରଣ ହେଉଛି, କନ୍ସନାଣ୍ଟ ଅଛି କିନ୍ତୁ ଉଚ୍ଚାରଣ ହେଉଛି ଅ ସାଉଣ୍ଡ ଏ ପରି, ତେଣୁ ଏଠି ଭାବିଲ ବସିବ। ଲାଷ୍ଟ କହିଲି ମୁଁ କେତେକ ଏଭ୍ରିଭିଏସନ୍ ପୂର୍ବରୁ ଏନ୍ ବସେ। ଏଭ୍ରିଭିଏସନ୍ ମାନେ ଯେଉଁ ସର୍ଟରେ ଲେଖନ୍ତି ତାଙ୍କର ଯେଉଁ ଫୁଲ୍ ଫର୍ମଟା, ଯେ ଡେସ୍ ଏମ୍ ଏ ବା ଡେସ୍ ଏମ୍ ଏଲ୍ ଏ ବା ଡେସ୍ ଏମ୍ ପି, ଏମ୍ ଏ ତ ଏମ୍ ସବୁଥିରେ ଏମ୍ ଦେଖନ୍ତୁ ଅଛି, ତ ଏମ୍ଟା କ'ଣ ନା କନ୍ସନାଣ୍ଟ, ତେଣୁ ପିଲା ବସେଇବେ ଏଠି ଏ। କିନ୍ତୁ ଦେଖିବେ ଏଠି ପ୍ରୋନାଉନ୍ସିଏସନ୍ କେମିତିକା ହେଉଛି, ଉଚ୍ଚାରଣ କେମିତିକା ହେଉଛି ନା ଏମ୍ ଏ ଏମ୍ ଏ ଏ ଆଗେ ଏ ସାଉଣ୍ଡ ଉଚ୍ଚାରଣ, ତେଣୁ ଏ ସାଉଣ୍ଡ ଆଗେ ଉଚ୍ଚାରଣ ହେଉଛି ମାନେ ସେଠି ଆମେ ଏନ୍ ବସେଇବା, ଏନ୍ଟା କାହିଁକିନା ଏଟା ହେଉଛି ଗୋଟେ ଭାବ ହେଲେ ନା, ତେଣୁ ଏଠି ଏମ୍ ଏଲ୍ ଏ ଏମ୍ ଏଲ୍ ଏ ଆଗେ ଏ ସାଉଣ୍ଡ ଉଚ୍ଚାରଣ ହେଉଛି, ଏଠି ବି ଏନ୍। ଏଠି ଏମ୍ ପି ଏ ସାଉଣ୍ଡ ଉଚ୍ଚାରଣ ହେଉଛି, ଏଠି ବି ଏନ୍ ବସିବ। ତେଣୁ ଏ ସବୁଗୁଡ଼ାର ସାଉଣ୍ଡ ଗୋଟେ ଉଚ୍ଚାରଣ ହେଲା, ଏ ସାଉଣ୍ଡ ଉଚ୍ଚାରଣ ହେଲା, ତ ଏଟା ଗୋଟେ କ'ଣ ନା ଭାବେଲ, ତେଣୁ ଆମେ ଏନ୍ ଲେଖିବା। କିନ୍ତୁ ଯଦି ଆର ମୁଁ ଏମ୍ଏର ଯଦି ଫୁଲ୍ ଫର୍ମ ଲେଖିବି ମାଷ୍ଟର୍ ଅଫ୍ ଆର୍ଟ୍ସ, ତ ଏଠି ମାଷ୍ଟର୍ର ମୋ ସାଉଣ୍ଡ ଉଚ୍ଚାରଣ ହେଉଛି ମା ମୋ ସାଉଣ୍ଡ, ତେଣୁ ଏଠି ଏ ବସିବ। ଏଠି ମେମ୍ବର୍ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଏମ୍ଏଲ୍ଏର ଯେଉଁ ଫୁଲ୍ ଫର୍ମ ଲେଖିଲି ମେମ୍ବର୍ ମେ, ଏଠି ମୋ ସାଉଣ୍ଡ ଉଚ୍ଚାରଣ ହେଉଛି, ଏଠି ବି ଏ ବସିବ। ମେମ୍ବର୍ ମେ ଏଠି ବି ଏ ବସିବ, କ୍ଲିଅର୍। ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଗୋଟେ ସର୍ଟରେ କହୁଛୁ, ମନେ ରଖନ୍ତୁ ଅ ପାଖରୁ ଏ ଯେଉଁ ଔ ପର୍ଯ୍ୟନ୍ତ ଆମେ ଏନ୍ ଲେଖିବା, ଆଉ ଯେଉଁ କ ପାଖରୁ ଲାଷ୍ଟ ପର୍ଯ୍ୟନ୍ତ ରହିଲା ସେଠି ଆମେ ଏ ଲେଖିବା। ତ ଭାୱେଲ୍ ଯେଉଁ ଲେଖୁ ବା ଉଚ୍ଚାରଣ ହେଉ ଯାହା ବି ହେଉ, ଏଇ ଅରୁ ଔ ପର୍ଯ୍ୟନ୍ତ ଯେଉଁ ରହିଲା ଆମେ ଏନ୍ ଲେଖୁ, ଆଉ କରୁ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ରହିଲା ତାକୁ ଆମେ ସେଠି ଏ ଲେଖୁ, କ୍ଲିଅର୍।